ସାର୍ ନମସ୍କାର। ଆଉ କଣ୍ଡୁ ଥିଲା କି ସାର୍ କାହିଁ ଖୋଜୁଥିଲେ ଟିକେ କହୁନାହାନ୍ତି। ସେ କଥା କହି ସବୁ ପିଲା ପରା ପାଠ କରିକି ଯାଉଛନ୍ତି ଏ ଟୋକାଟା ଜମା ପାଠ କରିକି ଯାଉନାହିଁ। କ'ଣ ହେଲା? ପାଠ କରିକି ଯାଉନାହିଁ? ଏଇ ରେ ଶୁଭୁନି ତତେ? ହଁ ବାପା ଯାଉଛି। କାହିଁ ଏମିତି ହଉଛ? ଆବେ ଆଇଲୁ କ'ଣ ସାର୍ ଗୋଟେ ନମସ୍କାର ପକଉନୁ। ସାର୍ ନମସ୍କାର। ଆଉ ସାର୍ କ'ଣ କହୁଛନ୍ତି ତୁ ପାଠ କରିକି ଯାଉନୁ? ପାଠ କରେ ଯେ କିନ୍ତୁ ଖାତା ନେବାକୁ ମନେ ପଡ଼େନି। ଆଉ ତୋ ମନଟା ଏମିତି କୋଉଠି କି ତୋର କେମିତି ମନେ ପଡ଼େନି ଖାତା ନେବାକୁ? ସାର୍ ଆଇଛନ୍ତି ଦେଖେଇ ଦେ ଖାତା ଗୁରା ଆଣିକିନା। ଖାତା ଆଣିଲୁ? ଖାତା ଆରେ ସାର୍ ପରା ସାହିତ୍ୟ ପଢ଼ଉଛନ୍ତି, ତୁ ମୋତେ ଇଂଲିଶ ଖାତା ବାପା ଏଇଠୁ ଇଂଲିଶ ଆଉ ଏଇଠୁ ଓଡ଼ିଆ ଆଉ ଏଇଠୁ ଇଏ ଗଣିତ ଆଉ ଏପଟୁ ବିଜ୍ଞାନ ଆଉ ଏପଟୁ ଇତିହାସ।